ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ବ୍ରଜ କିଶୋର। ମୋର ଚ୍ୟାନେଲ କୁଣ୍ଡଳୀ ରହସ୍ୟ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଭିଡିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ନୂଆ ନୂଆ ଭିଡିଓର ନୋଟିଫିକେସନ ପାଇବା ପାଇଁ ବେଲ୍ ଆଇକନକୁ ଅଲ୍ କରନ୍ତୁ। ତେବେ ଭିଡିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ। ଚକ୍ଷୁ ରୋଗ ଏହା ଏକ ଏପରି ସମସ୍ୟା ଯୋଉ ବ୍ୟକ୍ତିଙ୍କୁ ହୋଇଥାଏ ସେ ହିଁ ଜାଣିଥାନ୍ତି ଏ ରୋଗର ଅସୁବିଧା କେତେ। ଆଖି ଧରିବା, ଆଖି ଲାଲ ପଡ଼ିବା, ଆଖିରେ ମୋତିଆ ବିନ୍ଦୁ ପଡ଼ିବା, ଏହିପରି ଅନେକ ପ୍ରକାର ସମସ୍ୟା ହୋଇଥାଏ। ଯଦି ଆମେ ଏହି ରୋଗର ଚିକିତ୍ସା ଆରମ୍ଭରୁ କରିଥାନ୍ତି ତାହା ଭଲ ଭାବେ ଉପଶମ ହୋଇଥାଏ। ଯଦି ଆମେ ଡେରି କରନ୍ତି ତାହେଲେ ଏହା ବହୁ ବଢି ଯାଇଥାଏ। ତେବେ ଏହି ଚକ୍ଷୁ ରୋଗଟି କଣ ପାଇଁ ହୁଏ, ଆସନ୍ତୁ ଆମେ ଆମ କୁଣ୍ଡଳୀରୁ ଦେଖିବା। ଯଦି ଜନ୍ମ ପତ୍ରିକାରେ ରବି, ଚନ୍ଦ୍ରମା, ଶୁକ୍ର ଦ୍ୱିତୀୟ ଗୃହ କିମ୍ବା ଦ୍ୱାଦଶ ଗୃହ ଏଇ ଦୁଇଟି ଗୃହରେ ପୀଡ଼ିତ ଅବସ୍ଥାରେ ବସିଥାନ୍ତି, ତେବେ ଆମର ଚକ୍ଷୁ ରୋଗଟି ନିଶ୍ଚିତ ହୋଇଥାଏ। ତେବେ ଏହାର ପ୍ରତିକାର ପାଇଁ ଆପଣ ଏକ ଭଲ ଜ୍ୟୋତିର୍ବିଦଙ୍କୁ ଦେଖା କରି ଏଇ ତିନୋଟି ଗ୍ରହର ବା ଯେଉଁ ଗ୍ରହଟି ପ୍ରୋବ୍ଲେମରେ ଅଛି ସେଇ ଗ୍ରହର ପ୍ରତିକାରଟି କରନ୍ତୁ। ଦେଖିବେ ଆପଣଙ୍କର ଆଖିରେ ସମସ୍ୟା ଆଉ ରହିବ ନାହିଁ। ଏ ତ ଆପଣଙ୍କୁ କହିଲି କିଛି ଜ୍ୟୋତିଷୀୟ ଉପଚାର। ଏବେ ଆସନ୍ତୁ ଆୟୁର୍ବେଦିକ ଉପାୟରେ ଆମେ ଚକ୍ଷୁ ରୋଗର ଚିକିତ୍ସା କରିବା। ସଜନା ପତ୍ରର ରସ ଏବଂ ମହୁକୁ ସମ ପରିମାଣରେ ନେଇ ଆଖିରେ ଅଞ୍ଜନ କରି ପିନ୍ଧିଲେ ଆଖି ରୋଗ ଜମା ହୋଇନଥାଏ। ଆପଣ ଥରେ ଚେଷ୍ଟା କରନ୍ତୁ, ଏହି ପ୍ରକ୍ରିୟାକୁ କରନ୍ତୁ, ଦେଖିବେ ଆପଣଙ୍କର ଆଖି ସବୁବେଳେ ଭଲ ରହିଥିବ। ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ନୂଆ ଏକ ଭିଡିଓରେ। ନମସ୍କାର।